ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ବର୍ତ୍ତମାନ ଗୋଟେ ନ୍ୟୁଜ୍ଟି ଆସୁଛି ବିସିସିଆଇ। ନ୍ୟୁଜ୍ଟି ହେଲା, ଏହି ସିରିଜରେ ଖେଳିବେ କୋହଲି, ରୋହିତ, ବିସିସିଆଇର ବଡ଼ ନିଷ୍ପତ୍ତି। ଏହି ନ୍ୟୁଜ୍ଟି ଜାଣିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆପଣମାନେ ଏହିଭଳି ନ୍ୟୁଜ୍ ପାଇପାରିବେ। ଚାଲନ୍ତୁ, ଏବେ ନ୍ୟୁଜ୍ଟି ଜାଣିବା। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଇଂଲଣ୍ଡ ଏକ ଟେଷ୍ଟ ସିରିଜ୍ ଖେଳୁଛି, କିନ୍ତୁ ଆସନ୍ତା ମାସରେ ଦଳ ଏକ ଓଡିଆଇ ସିରିଜ୍ ଖେଳିବ, ଯେଉଁଥିରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ ମିଳିବ। ଏହି ଓଡିଆଇ ସିରିଜ୍ ଶ୍ରୀଲଙ୍କା ବିରୁଦ୍ଧରେ ଖେଳାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ସିରିଜ୍ ପାଇଁ ବିସିସିଆଇ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଓଡିଆଇ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ। ରୋହିତ ଏବଂ ବିରାଟ ଉଭୟଙ୍କୁ ଏହି ସିରିଜରେ ଖେଳିବାର ଦେଖାଯିବ, କାରଣ ଉଭୟ ଏବେ କେବଳ ଓଡିଆଇ ଫର୍ମାଟ୍ ଖେଳୁଛନ୍ତି। ଦୁହେଁ ଟି-20 ଏବଂ ଟେଷ୍ଟ ଅବସର ନେଇସାରିଛନ୍ତି। ଭାରତ ଅଗଷ୍ଟରେ ବାଂଲାଦେଶ ବିପକ୍ଷରେ ସିରିଜ୍ ଖେଳିଥାନ୍ତା। ନିକଟରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ଯୋଗୁଁ ଏହି ସିରିଜ୍ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ଭାରତୀୟ ଦଳ ପାଇଁ ଅଗଷ୍ଟ କ୍ୟାଲେଣ୍ଡର ଖାଲି ଅଛି ଏବଂ ବିସିସିଆଇ ଏକ ଛୋଟ ସିରିଜ୍ ଖୋଜୁଛି। ଶ୍ରୀଲଙ୍କାର ଅଗଷ୍ଟ କାର୍ଯ୍ୟସୂଚୀ ଖାଲି ପଡ଼ିଛି, ଏଣୁ ଉଭୟ ଦେଶ ମଧ୍ୟରେ ସିରିଜ୍ ଖେଳାଯିବାର ସମ୍ଭାବନା ରହିଛି। ଭାରତ ଶ୍ରୀଲଙ୍କା ସିରିଜ୍ ପାଇଁ ତାରିଖ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଏହା ଅଗଷ୍ଟ ମଧ୍ୟଭାଗରେ ବୋଲି ଆଶା କରାଯାଉଛି, କାରଣ ଶ୍ରୀଲଙ୍କା ଅଗଷ୍ଟ 29ରୁ ଜିମ୍ବାୱେ ଗସ୍ତ କରିବାକୁ ଯାଉଛି। ଭାରତ ଏବଂ ଶ୍ରୀଲଙ୍କା ଶେଷ ଥର ପାଇଁ ଜୁଲାଇ 2024ରେ ଖେଳିଥିଲେ, ଯାହା ଭାରତର ମୁଖ୍ୟ ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କ ପ୍ରଥମ କାର୍ଯ୍ୟ ଥିଲା। ସେହି ସିରିଜରେ ଭାରତ ଟି-20 ସିରିଜ୍ ଜିତିଥିଲା, ଯେତେବେଳେ ଶ୍ରୀଲଙ୍କା ଦିନିକିଆ ସିରିଜରେ ଭାରତକୁ ପରାସ୍ତ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓଟି କେମିତି ଲାଗିଲା।